ତାଙ୍କୁ ବି ବିକିବ ହେଇ ବାଙ୍କାଇ ବାଙ୍କାଇ ତମ ଗୁଡ଼ କଥା ଝୁଡ଼ିଟା ଅଛି ସେଇଟା ଛାଙ୍କିବ ହେଲା ଝୁଡ଼ିଟାରେ ଛାଙ୍କିବ ସେଇଟା ଦିଆହେଇଛି ନା କଣ୍ଟିଆ ବି ଅଛି କଣ୍ଟିଆ ବି ଏଇଠି ଛାଡ଼ିବା ଏଇଠି ଛାଡ଼ିବା ଏଇଠି ନା ନା ସେଇଠି ଛାଡ଼ିବା ନା ରହିଛି এইଠି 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 ନେଇକି ଯା ମୋବାଇଲ ଟା ଚାଲିଯିବ କହିବାକୁ ପାଣି ଟିକେ ଆଣ ବୋଲି ତାପରେ ନମ୍ବରଟା ନାହିଁ पापालो सर किसने कोरोना के चोरी भूल पड़ता नहीं ये ऐसा हुई हाँ तो ये ढाल दे ଜାଲ ପକେଇତେ ଆସୁଛ ତମେ ତମ ନାହିଁ ନା ଜାଲ ନାହିଁ ବୁଡ଼ିବ ଯିବ ନାହିଁ ଅଧିକା झुड़ी किसे करियो नहीं क्या मार तो दीजिए बोले हेलमेट तो नबी